ସେ ଥିଲେ ଜଣେ ଦାଦନ ଶ୍ରମିକ। ଏବେ ସେ ଜଣେ କୋଟିପତି ଚାଷୀ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ସାନଚେରେଙ୍ଗା ଗାଁର ବିଶ୍ୱନାଥ ନାଗ ଗତବର୍ଷ କେବଳ ଟମାଟୋ ଚାଷ କରି ପାଇଛନ୍ତି 80 ଲକ୍ଷ ଟଙ୍କାର ଆୟ। ସେହି ବର୍ଷ କଲରା ଚାଷ ତାଙ୍କୁ 15 ଲକ୍ଷ ଟଙ୍କାର ଆୟ ଦେଇଛି। କ୍ଷେତରୁ ଅମଳ ହେବା ପରେ ଟମାଟୋ ସବୁକୁ ଟ୍ରେ ଗୁଡ଼ିକରେ ସଜାଡ଼ି ରଖୁଛନ୍ତି ନିୟୋଜିତ ଶ୍ରମିକ। 9 ଏକର ଜମିରୁ ଅମଳ ହୋଇଥିବା ଟମାଟୋ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସମେତ ଭୁବନେଶ୍ୱର, ବରଗଡ଼ ଓ ବଲାଙ୍ଗୀର ବଜାରକୁ ଯାଇଛି। 1.5 ଏକର ଜମିରୁ ବିଶ୍ୱନାଥ ଆରମ୍ଭ କରିଥିବା ପରିବା ଚାଷ ଏବେ 9 ଏକରରୁ ଅଧିକ ଜମିରେ ପହଞ୍ଚୁଛି। କାମ ଖୋଜିବା ପାଇଁ ଦିନେ ପତ୍ନୀ ଓ 3 ପୁଅଙ୍କୁ ନେଇ ଭିଟାମାଟି ଛାଡ଼ିଥିବା ବିଶ୍ୱନାଥ ଏବେ ଗାଁ ମାଟିରେ ଅନ୍ୟ 30 ପରିବାରଙ୍କୁ ଯୋଗାଇଛନ୍ତି କାମ। ମୁଇଁ 10 ବର୍ଷ ହେଲା କାମ କରୁଛେ, ଆଉ ଟମାଟୋ ଆର୍ କର୍ଲା ସବୁ ଜଗାହେସି। ଯେନ୍ଟାକି ମାଲିକ ନେଇଥିଲା ଆମେ ଇଟା ବାହାରକେ ଯିବାର ପଡ଼ିଥିତା, ଏନେ ଅଛୁଁ ଯେ ଭଲ ସୁବିଧା ଅଛେ ଆର୍ ଆମର୍ ମୂଲ୍ୟ ବି ଭଲ ମିଳୁଛେ, ଆର୍ ସେଥିର୍ଲାଗି ଆମେ ଏନେ କାମ କରି ଆସିଛୁଁ। ଏଠାରେ କାମ କରିକରି ଆମ ପରିବାରକୁ ପୋଷୁଁ ଆଜ୍ଞା। ଆଉ ଟମାଟୋ, ବେଗନ୍, ଯାହା କିଛି କର୍ଲା ସବୁ କିଛି ସବୁ ଏଥିରେ ଜଗା ହୁଏ। ସେଥିପାଇଁ ଏଠାରେ ଗୁଜାରିଶ କରିକରି ଆମ ପରିବାର ପୋଷିକରି ଆମ ଗାଁକୁ ଆମ ମା ଭଟରେ ଆମେ ରହିଅଛୁଁ ଆଜ୍ଞା। ଏଠାରେ କାମ କରି ଆଜ୍ଞା ମୁଁ ନିଜେ ମୋତେ ବିବାହ କରିଦେଲେ ଆଜ୍ଞା, ସେଥିପାଇଁ ବହୁତ ଖୁସି ଆଜ୍ଞା। ଟମାଟୋ ଚାଷ ପାଇଁ କରାଯାଇଛି ସ୍ୱତନ୍ତ୍ର ଶଯ୍ୟା। ଶଯ୍ୟା ଉପରେ ଜରି ଆଚ୍ଛାଦିତ କରାଇ ରୋପିତ ହୋଇଛି ଚାରା। ଏହାକୁ ମଲ୍ଚିଂ ପଦ୍ଧତି କୁହାଯାଉଛି। ଏଭଳି କଲେ ଗଛ ମୂଳରେ ଅନାବନା ଘାସ ବଢ଼ିବନି କି ଅଯଥା ଅପଚୟ ହେବନି ଜଳ। ଶଯ୍ୟା ଉପରେ ଚାରା ଗଛଗୁଡ଼ିକର ଦେଖାରଖା ସହିତ ଆବଶ୍ୟକ ସାର ଓ ଔଷଧଗୁଡ଼ିକ କରାଯାଉଛି ସିଞ୍ଚନ। ଗଛଗୁଡ଼ିକ ସିଧା ବଢ଼ିବା ଦିଗରେ ଦିଆଯାଉଛି ଦୃଷ୍ଟି। ମଝିରେ ମଝିରେ ବାଉଁଶ ଖୁଣ୍ଟ ସହିତ ବନ୍ଧାଯାଇଛି ରସି। ବିଶ୍ୱନାଥ ଚଳିତ ବର୍ଷ ପୁଣି 9 ଏକର ଜମିରେ ଲଗାଇଛନ୍ତି 90,000 ଚାରା। ସେଚର ସୁବିଧା ପାଇଁ ବୋରିଂ ପଏଣ୍ଟ ଖୋଳାଯାଇଥିବା ବେଳେ ନିର୍ମିତ ହୋଇଛି ଏକ ଷ୍ଟୋର୍ ରୁମ୍। ଷ୍ଟୋର୍ ରୁମ୍ ଭିତରେ ଗଚ୍ଛିତ ରଖାଯାଇଛି ସାରା ଔଷଧ ଆଉ ଭଳିକି ଭଳି କୀଟନାଶକ। ନିଜର ଅତୀତର ସ୍ମୃତିଚାରଣ କରି ବିଶ୍ୱନାଥ କହନ୍ତି, ଦାଦନ ଶ୍ରମିକରୁ ନିଜେ କିଛି କରିବାର ନିଷ୍ପତ୍ତି ନେଇ ପ୍ରଥମେ ଆରମ୍ଭ କରିଥିଲି କପା ଚାଷ, ତାପରେ କଲରା ଓ ଏବେ ଟମାଟୋ ଚାଷରୁ ବାର୍ଷିକ କରୁଛି 80 ଲକ୍ଷ ଟଙ୍କାର ଆୟ। ରୋଜଗାର ଭଲ ହେଉଥିବାରୁ ବିଶ୍ୱନାଥ କରିଛନ୍ତି ନିଜର ଏକ ଭଲ ଘର। ବିହା ହେଲି ତମର 94 ସାର ବିହା ହେଲି ଛୁଆ ପରେ ହେଲାକେ ମୋତେ ଟିକେ ଅସୁବିଧା ହେଲାକେ ଦାଦନ ଖଟିଲି ବାହାର ଯାଇକରି। ଦାଦନ ଖଟିଲା ପରେ ମୋତେ ଦିମାସ ଥା ଯେ କେନ୍ତା କଲେ ଆମର ଜମି ଭଟା ଅଛି, ଏନେ ତ ଦିନ ଖଟୁଛୁ 12 ଘଣ୍ଟା। ଆମ ଗାଁରେ ଯେ ଜମିଟା ଯେ ଖଟିଲେ ଆର୍ ବଢ଼ିଆ ହେତା ବୋଲିକରି ଆଜ୍ଞା ପିଲା ସବୁ ବୋଲେ ନେଇ ଚାଲ ସବୁ ଆମର ଓକେ କରୁ PVC ପିକିନୁ ମଟର କୁଡ଼ାଣୁ ସରକାର ସାହାଯ୍ୟ କରିବୁ ଯେଉଁଟା ମଟର କୁଡ଼ାଲି 21,000 ନେଇ 21,000 ଦିଏ ସେମିତି ତାଙ୍କ ପେ ବି କିନେ ପେ ଘାସ କରିଦେଲେ ଟମାଟୋ କରିବସନି କରିବାସାନୁ ମୋତେ କଲାନେ 10 ଲକ୍ଷ କଲେ ହେଲେ ଏଇ ଟମାଟୋ 20 ଲକ୍ଷ ଏନ୍ତା ଆସେ ଯାଏ। ଇ ବର୍ଷ ମୋତେ ବହୁତ ପଇସା ମିଳିଲା ଆଜ୍ଞା, ଇ ବର୍ଷ 80 ଲକ୍ଷ ଖଣ୍ଡେ ମିଳିଲା ଏ ବର୍ଷ ଆଜ୍ଞା ହେଲା ପେଲି ଆଜ୍ଞା। କର୍ଲାରେ ପେଥିଲି ତମର 30 ଲକ୍ଷ ଏଇଟା 9 ଏକର ଜାଗାରେ ମୁଇଁ କରୁଛି ଆଜ୍ଞା, ଆଉ 30 ଲୋକ ମୁଁ ଚଲଉଛି। ମୁଇଁ ଦାଦନ ଶ୍ରମିକରୁ କୋଟିପତି କୃଷକ ହେବା ପଛରେ ଯେଉଁ ନିଷ୍ଠା ରହିଛି ତାହାକୁ ଅତି ଭଲରେ ଅନୁପାଳନ କରିଛନ୍ତି ବିଶ୍ୱନାଥ ନାଗ, ଆଉ ଦେଖାଇଛନ୍ତି ମେହନତର ରଙ୍ଗ। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।